ପ୍ରତ୍ୟେକଟି ଜାଗାରେ ଆମ ଫଟୋ ଉଠାଉଥିଲେ ଆମେ କିଛି ଆମ ଜୀବନଙ୍କ ପ୍ରତି ଆଜ୍ଞା ଆମେ ପୋଲିସକୁ ହିଁ ଗୋଟେ ମାଗିବୁ ଆଜ୍ଞା ଗୋଟେ ପ୍ରୋଟେକ୍ସନ୍ ଏଇଟା ବି ତଦନ୍ତ କରନ୍ତୁ ଗୋଟେ ହସ୍ପିଟାଲରେ ସେ ଭଲ ଅଛନ୍ତି ଆଉ ଗୋଟେ ହସ୍ପିଟାଲରେ ସେ ଇଞ୍ଜର୍ଡ଼ ଅଛନ୍ତି ଆଜ୍ଞା ଦେଖିପାରୁଥିବେ ସିପିଙ୍କର ଯେଉଁ ଦୁଃଖ ସେ ପ୍ରକାଶ କରିପାରୁନାହାନ୍ତି ଆଜି ତାଙ୍କଠି ଦାଗ ଲାଗିଛି ସେ ପ୍ରକାଶ କରିପାରୁନାହାନ୍ତି ହେଲେ ଆମ ସାଥ୍ ତାଙ୍କୁ ଶକ୍ତି ଦେଉଛି ଆମ ସାଥ୍ ଆକ୍ଚୁଆଲରେ ତାଙ୍କୁ ଶକ୍ତି ଦେଉଛି ତାଙ୍କ ଆଖିରୁ ଜଣାପଡ଼ୁଛି ଆଉ ନିଶ୍ଚୟ ଭାବେ ଯେହେତୁ ଆମେ ସେନା ଅଧିକାରୀକୁ ସେଠୁ କାଲି ଆମର ଧାରଣାସ୍ଥଳ ଥିଲା ପ୍ରତ୍ୟେକଟି ଜାଗାରେ ଆମ ଫଟୋ ଉଠାଉଥିଲେ ଆମେ କିଛି ଆମ ଜୀବନଙ୍କ ପ୍ରତି ଆଜ୍ଞା ଆମେ ପୋଲିସକୁ ହିଁ ଗୋଟେ ମାଗିବୁ ଆଜ୍ଞା ଗୋଟେ ପ୍ରୋଟେକ୍ସନ୍ ନିରପେକ୍ଷ ତଦନ୍ତ ହେବା ଦରକାର ବୋଥ୍ ସାଇଡ୍ ତଦନ୍ତ ହେବା ଦରକାର ଏଇଟା ଆମେ ସାର୍ଙ୍କୁ ବି ଜଣାଇଲୁ କି ତଦନ୍ତ ଆକାରରେ କି ସେ ଝିଅ ପଟୁ ହେଉ କି ଆମର ଯେଉଁମାନେ ବି ସସ୍ପେଣ୍ଡ ହୋଇଛନ୍ତି ଆମର ପ୍ରଶାସନଙ୍କ ପ୍ରତି ହେଉ ଦୁଇ ଆଡ଼ୁ ତଦନ୍ତ ହେବ ଦୁଇ ଆଡ଼ୁ କେଉଁଟା ନ୍ୟାୟ ସେଇଟା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ ବିଚାର କରିବେ ଏବଂ କୋର୍ଟରେ ଯେଉଁଟା ଚାଲିଛି ସେ ବିଚାର କରିବେ ହେଲେ ଦୁଇ ପକ୍ଷରୁ ତଦନ୍ତ ହେବା ଦରକାର ଆଉ ନିଶ୍ଚୟ ଭାବେ ଯେଉଁଟା ସତ୍ୟ ନୁହଁ ଯେଉଁଟା ଘଟିଛି ସେଇଟା ସାମ୍ନାକୁ ଆସିବା ଦରକାର କେଉଁଟା ରିଆଲିଟି ଯେମିତି ସେ ଝିଅର ଭିଡ଼ିଓ ଘୁରି ବୁଲୁଛି କି ଗୋଟିଏ ଜାଗାରେ ହସ୍ପିଟାଲରେ ଭଲ ହେଇ ଚାଲୁଛନ୍ତି ବୁଲୁଛନ୍ତି ଆଉ ଗୋଟେ ପଟେ ହସ୍ପିଟାଲରେ ସେ ଇଞ୍ଜୋର୍ଡ଼ ହେଇକି ଆସୁଛନ୍ତି ତ କେଉଁଟା ସତ କେଉଁଟା ମିଛ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରନ୍ତୁ ଆଉ ସେ ତଦନ୍ତକୁ ଆମେ ଅପେକ୍ଷା କରିଛୁ ଆଜ୍ଞା ଜେଲରେ ସବୁ ପ୍ରତ୍ୟେକଟି ଜାଗାରେ ସୁବିଧା ଅଛି ଏଇଟା ଆମେ ବି କେବେ ବିଶ୍ୱାସ କରିବୁନି ଆଜିକା ଡେଟ୍ରେ ଯେଉଁ ସୁବିଧା ଜେଲରେ ପାଉଛନ୍ତି ସେସବୁ ହେବ ଆମେ କେବେ ବିଶ୍ୱାସ କରିବୁନି କାରଣ ଆମେ ବି ପ୍ରତ୍ୟେକଟି ଭିକ୍ଟିମ୍ ଲୋକଙ୍କୁ ସାହାଯ୍ୟ କରୁଛୁ ଯେଉଁଠି ବି ଯିଏ ଥାନାରେ ଫସୁଛି ଆମେ ତାଙ୍କୁ ସାହାଯ୍ୟ ଆକାରରେ ଦେଖୁଛୁ ଆଉ ତାଙ୍କୁ ବି ଆମେ କାଉନ୍ସିଲିଂ କରୁ କି ଜେଲର ସୁବିଧା କେମିତି ସେମାନେ ବି ଆମକୁ ପ୍ରତିକ୍ରିୟା ଦେଇଛନ୍ତି ମ୍ୟାଡ଼ାମ ଜେଲରେ ଭଲ ସୁବିଧା ଅଛି ଆଉ ଆମେ କେବେ ବିଶ୍ୱାସ କରିବୁନି କି ଜେଲରେ ତାଙ୍କୁ କିଛି ମାଡ଼ କିଛି ନିର୍ଯାତନା ହୋଇଥିବ କେବେ ଆଉ ପୁଣି ଖାସ କରିକି ଲେଡ଼ିଜ୍ ଯେଉଁଠି ମହିଳାଙ୍କ ପାଇଁ ଏବେ ନୂଆ ସରକାର ବହୁତ ଆଗରେ ରଖିଛନ୍ତି ଆଉ ମହିଳାଙ୍କ ସୁରକ୍ଷା ରଖିଛନ୍ତି ଆଉ ଆମେ କେବେ ବି ରଖିବୁନି ଆମେ କେଉଁ ସରକାରର ବିରୋଧରେ କି କେଉଁ ସରକାରଙ୍କ କହିବୁନି ପୁରୁଣା ସରକାରଙ୍କୁ ବି କହିବୁ କି ସିଏ ବି ଜେଲରେ କିଛି ଯେଉଁଟା ବି ରଖିଥିଲେ ତାଙ୍କର ଆୟୋଜନ ଯାହା ବି ଭାଲ୍ୟୁବୁଲ୍ ରୁଲ୍ସ ରଖିଥିଲେ ଆମେ ବି କେବେ ସେଇଟା ଲେଡ଼ିଜ୍ଙ୍କ ପ୍ରତି ସ୍ପେଶାଲି ଦେଖିନୁ ତ ଏଇଟା ଆମେ କେବେ ବିଶ୍ୱାସ କରିପାରିବୁନି କି ଜେଲରେ କିଛି ଦଣ୍ଡ ସେ ପାଇଥିବେ କି କିଛି ଥାର୍ଡ଼ ଡିଗ୍ରୀ ହୋଇଥିବ ନିଶ୍ଚୟ ଭାବେ କେବେ ବି ନୁହଁ କାହିଁକିନା ଆମେ ବି ପ୍ରତ୍ୟେକଟି କାଉନ୍ସିଲିଂରେ ଯେଉଁମାନେ ଫରୱାର୍ଡ଼ ହେଉଛନ୍ତି ତାଙ୍କଠୁ ବି ଆମେ ତାଙ୍କ ମନ୍ତବ୍ୟ ରଖୁ ଏବଂ ସେ ବି ଆମକୁ ବହୁତ ପଜିଟିଭ୍ ପୋଲାଇଟ୍ଲି ସେଇଟା ଆଜ୍ଞା ତଦନ୍ତ କଲେ ଜଣାପଡ଼ିବ ଏଇଟା କ୍ରାଇମ୍ ବ୍ରାଞ୍ଚ ଉପରେ ଛାଡ଼ିଛୁ ସେଇଟା ସିଏ ହିଁ କହିପାରିବେ ଆମ ଲଢ଼େଇ ଜାରି ରହିବ ଆଉ ସେନା ଅଧିକାରୀ ଯିଏ ବି ମେଜର ଭୁଲ କରିଛନ୍ତି ସେ ସସ୍ପେଣ୍ଡ ମାନେ ହୁଅନ୍ତୁ ସେଇଟା ସେନା ଅଧିକାରୀଙ୍କ ଉପରେ ଆମେ ଛାଡ଼ି ଦେଇଛୁ ସେ ସସ୍ପେଣ୍ଡ ହୁଅନ୍ତୁ ଯେଉଁଟା ପାଞ୍ଚ ପାଞ୍ଚ ପୋଲିସ ଅଫିସର ଦାଗ ଲାଗିଛି ବିନା ତଦନ୍ତରେ ସେ ସସ୍ପେଣ୍ଡ ହୋଇଛନ୍ତି ଆମେ ଦୁଇ ପକ୍ଷଙ୍କୁ କହୁଛୁ ଯିଏ ଭୁଲ ସିଏ ଭୁଲ ଯିଏ ନ୍ୟାୟ ସିଏ ନ୍ୟାୟ ତ ଆମେ ନ୍ୟାୟକୁ ଦେଖୁଛୁ ଆଉ ଯିଏ ନ୍ୟାୟରେ ଥିବ ଆମେ ତା ପାଇଁ ଲଢ଼ୁଛୁ ଆଉ ନ୍ୟାୟଟା ଦେଖିକି ଆମେ ଆସିଛୁ ଏଇଟା ବି ତଦନ୍ତ କରନ୍ତୁ ଗୋଟେ ହସ୍ପିଟାଲରେ ସେ ଭଲ ଅଛନ୍ତି ଆଉ ଗୋଟେ ହସ୍ପିଟାଲରେ ସେ ଇଞ୍ଜର୍ଡ଼ ଅଛନ୍ତି ତ ସତର ହେବ ଜୟ ପାପର ହେବ କ୍ଷୟ ସେଇଟା ଆପଣମାନଙ୍କୁ କ୍ରାଇମ୍ ବ୍ରାଞ୍ଚ ହିଁ ଦେଖେଇ ପାରିବ ଆଜ୍ଞା ସିସିଟିଭି କ୍ୟାମେରା ଯେତେବେଳେ ପୁରୁଣା ସରକାର ଥିଲେ ସେତେବେଳେ ଆମେ ବଲାଙ୍ଗୀର ଏବେ ଯାଇଥିଲୁ ବଲାଙ୍ଗୀରରେ ବି ସେଇ ଯେଉଁ ମାନେ ପରିସ୍ଥିତି ଆମେ ଦେଖିଲୁ କି ସେଠି ବି ସିସିଟିଭି ନାହିଁ ତ ଆମେ ସେଇଟା କହିପାରିବୁନି ସିସିଟିଭି ଅଛି କି ନାହିଁ ଆମେ ତା ଭିତର ସେଇଟା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବେ କ'ଣ ହେଇଛି ସିସିଟିଭି କେଉଁଠି ଆମେ ତ ଦେଖୁଛୁ ଓଡ଼ିଶାରେ ଭୁବନେଶ୍ୱରରେ ପ୍ରତ୍ୟେକଟି ଜାଗାରେ ଅଛି ହେଲେ ବଲାଙ୍ଗୀରରେ ନାହିଁ କେଉଁଠି କନ୍ଧମାଳରେ ନାହିଁ ଯେତେବେଳେ ପୁରୁଣା ସରକାର ଥିଲେ ହେଲେ ନୂଆ ସରକାର ବେଳେ ବି ଆମେ ଦେଖିଲୁ ତ ଆମେ କାହା କେଉଁ ସରକାରର ଲଢ଼େଇକୁ ଆମେ ଯିବୁନି ରାଜନୀତିକୁ ଯିବୁନି ଯେଉଁଟା ଆକ୍ୟୁରେଟ୍ ସତ ଆମେ କହିବୁ